ଆଇପିଏଲ୍ 2026 ମଧ୍ୟରେ କେକେଆର୍ ଅଧିନାୟକ ପଦରୁ ଇସ୍ତଫା ଦେଲେ ଅଜିଙ୍କ୍ୟ ରାହାଣେ। ହଠାତ୍ ଦେଲେ ଇସ୍ତଫା। ତେବେ ସୂଚନା ଅନୁସାରେ, କୋଲକାତା ନାଇଟ୍ ରାଇଡର୍ସର ଅଧିନାୟକ ପଦରୁ ଅଜିଙ୍କ୍ୟ ରାହାଣେ ଇସ୍ତଫା ଦେଇଛନ୍ତି। 2026 ଆଇପିଏଲ୍ରେ କୋଲକାତା ଦଳର ନୈରାଶ୍ୟଜନକ ପ୍ରଦର୍ଶନ ପରେ ରାହାଣେ ଅଧିନାୟକ ପଦ ଛାଡ଼ିବା ଖବର ବେଶ୍ ଆଲୋଡ଼ନ ସୃଷ୍ଟି କରିଛି। ପ୍ରକୃତରେ କେକେଆର୍ ଏପର୍ଯ୍ୟନ୍ତ ଆଇପିଏଲ୍ 2026ର ସବୁଠାରୁ ଖରାପ ପ୍ରଦର୍ଶନକାରୀ ଦଳ ଭାବରେ ପ୍ରମାଣିତ ହୋଇଛି। ଏହା ଏକମାତ୍ର ଦଳ ଯିଏ ଏପର୍ଯ୍ୟନ୍ତ ବିଜୟ ସ୍ତମ୍ଭରେ ଖାତା ଖୋଲିନାହିଁ। ଅଜିଙ୍କ୍ୟ ରାହାଣେଙ୍କ ଅଧିନାୟକତ୍ୱରେ ଗତ ସିଜନରେ ମଧ୍ୟ କୋଲକାତା ପଏଣ୍ଟ ଟେବୁଲରେ ଅଷ୍ଟମ ସ୍ଥାନରେ ଥିଲା। ବର୍ତ୍ତମାନ ସେମାନେ ଆଇପିଏଲ୍ 2026 ପଏଣ୍ଟ ଟେବୁଲରେ ସବୁଠାରୁ ତଳେ ଅଛନ୍ତି। ଏହି ଖରାପ ପ୍ରଦର୍ଶନ ହିଁ ରାହାଣେଙ୍କ ଅଧିନାୟକ ପଦ ଛାଡ଼ିବାର ରିପୋର୍ଟ ସୃଷ୍ଟି କରିଛି। କିନ୍ତୁ ଏହି ଦାବି ପଛରେ କେତେ ସତ୍ୟ ଅଛି, ଆସନ୍ତୁ ଜାଣିବା। ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକରେ ଖବର ପ୍ରସାରିତ ହେଉଛି ଯେ ଅଜିଙ୍କ୍ୟ ରାହାଣେ ସିଜନ ମଧ୍ୟଭାଗରେ କେକେଆର୍ ଅଧିନାୟକ ପଦରୁ ଇସ୍ତଫା ଦେଇଛନ୍ତି। ତଥାପି ଏହି ଦାବିଗୁଡ଼ିକ ସମ୍ପୂର୍ଣ୍ଣ ଭିତ୍ତିହୀନ, କାରଣ ଆଇପିଏଲ୍ କର୍ତ୍ତୃପକ୍ଷଙ୍କ ଦ୍ୱାରା ଏପରି କୌଣସି ବିବୃତ୍ତି ଜାରି କରାଯାଇ ନାହିଁ। ଏହା ବ୍ୟତୀତ କୋଲକାତା ନାଇଟ୍ ରାଇଡର୍ସ ଫ୍ରାଞ୍ଚାଇଜ୍ ନିଜେ ଆଇପିଏଲ୍ 2026 ପାଇଁ ଅଧିନାୟକତ୍ୱ ପରିବର୍ତ୍ତନ ସମ୍ପର୍କରେ କୌଣସି ବିବୃତ୍ତି ଦେଇନାହିଁ। ବର୍ତ୍ତମାନ ସୋସିଆଲ ମିଡିଆରେ ପ୍ରସାରିତ ହେଉଥିବା ଖବର ସମ୍ପୂର୍ଣ୍ଣ ମିଥ୍ୟା। ଅଜିଙ୍କ୍ୟ ରାହାଣେ କୋଲକାତା ନାଇଟ୍ ରାଇଡର୍ସର ଅଧିନାୟକ ରହିଛନ୍ତି, ଯେତେବେଳେ ରିଙ୍କୁ ସିଂ ଦଳର ଉପ ଅଧିନାୟକ ଭାବରେ କାର୍ଯ୍ୟ କରୁଛନ୍ତି। କୋଲକାତା ନାଇଟ୍ ରାଇଡର୍ସ 2024 ସିଜନର ଚାମ୍ପିୟନ ଥିଲା। ତଥାପି ପରବର୍ତ୍ତୀ ବର୍ଷରେ ଦଳର ପ୍ରଦର୍ଶନ ସ୍ତର ବହୁତ ହ୍ରାସ ପାଇଥିଲା। ଆଇପିଏଲ୍ 2025ରେ କୋଲକାତା ଦଳ 14 ମ୍ୟାଚରେ କେବଳ ପାଞ୍ଚଟି ବିଜୟ ହାସଲ କରିପାରିଥିଲା। ଏହି ଫଳାଫଳ ପାଇଁ ଅଧିନାୟକ ଅଜିଙ୍କ୍ୟ ରାହାଣେଙ୍କୁ କଠୋର ସମାଲୋଚନାର ସମ୍ମୁଖୀନ ହେବାକୁ ପଡ଼ିଲା। ଏହା ସତ୍ତ୍ୱେ କେକେଆର୍ ପରିଚାଳନା ପୁଣି ଥରେ ଆଇପିଏଲ୍ 2026 ସିଜନ ପାଇଁ ରାହାଣେଙ୍କ ଉପରେ ସେମାନଙ୍କର ଭରସା ରଖିଲା। ଏପର୍ଯ୍ୟନ୍ତ ସେହି ବିଶ୍ୱାସ ଭୁଲ ପ୍ରମାଣିତ ହୋଇଛି, କାରଣ କୋଲକାତା 2026 ସିଜନରେ ଆଜି ପର୍ଯ୍ୟନ୍ତ ଖେଳାଯାଇଥିବା ପାଞ୍ଚଟି ମ୍ୟାଚରେ ଗୋଟିଏ ବି ବିଜୟ ପଞ୍ଜୀକରଣ କରିପାରିନାହିଁ। ବ୍ୟୁରୋ ରିପୋର୍ଟ, ନବୀକରଣ ଟିଭି।